ଜୟ ଜଗନ୍ନାଥ। ବହୁତ ଦିନ ତଳର କଥା। ଜଗନ୍ନାଥଙ୍କର ଜଣେ ସେବାୟତ ପ୍ରତିଦିନ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥାଆନ୍ତି ଏବଂ ଦିନେ ରାତି ସମୟରେ ତାଙ୍କ ପାଳି ପଡ଼ିଥାଏ। ସବୁଦିନ ଭଳି ସେଦିନ ବି ସେ ସେବାରେ ଲାଗିଥାନ୍ତି। ଏମିତିରେ ରାତି ଅଧ ହୋଇଗଲା। ପହଡ଼ ପଡ଼ିବା ସମୟ ଆସିଗଲା। ସମସ୍ତେ ନିଜ ନିଜ ସେବା ସାରି ମନ୍ଦିର ଦ୍ୱାର ବନ୍ଦ କରି କୁମୁଟ ଗୃହରୁ ବାହାରି ଚାଲିଗଲେ। ଜଗନ୍ନାଥ ମନ୍ଦିରରେ ସେଇ ବୃଦ୍ଧ ସେବାୟତ ଜଣକ ଗୋଟିଏ ପାର୍ଶ୍ୱରେ କ୍ଳାନ୍ତ ହୋଇ ଶୋଇପଡ଼ିଥିଲେ ଏବଂ କାହାର ନଜରରେ ଆସିନଥିଲେ। ଏମିତି ସମସ୍ତ ସେବାୟତ ନିଜ ନିଜର କାମ ସାରି ମନ୍ଦିର ବନ୍ଦ କରିଥିଲେ। ଧୀରେ ଧୀରେ ରାତି ହେଉଥାଏ। ବୃଦ୍ଧ ଜଣକ ନିଦରୁ ଉଠି ଦେଖନ୍ତି ତ ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଶ୍ରୀମନ୍ଦିର ମଧ୍ୟରେ ରହିଯାଇଛନ୍ତି। ସେ ଚିନ୍ତା କରନ୍ତି, ଆରେ ବୋଧହୁଏ ଭୁଲରେ ମୁଁ ଶୋଇପଡ଼ିଥିଲି, ଆଉ କେହି ଜାଣିପାରିନାହାନ୍ତି। ଠିକ୍ ସେତେବେଳକୁ ରତ୍ନସିଂହାସନ ଉପରକୁ ଆଖି ପକାନ୍ତି। ସେ ଦୃଶ୍ୟ ଦେଖି ଦେହ ଶିହରି ଉଠେ। ତାହା ଶବ୍ଦରେ ପ୍ରକାଶ କରିବା ବୋଧହୁଏ ଅସମ୍ଭବ। 14 କୋଟି ବ୍ରହ୍ମାଣ୍ଡର ନିୟନ୍ତା, ଯାହାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟଚନ୍ଦ୍ର ଆତଙ୍କିତ, ସେହି ପରମାତ୍ମା ସ୍ୱୟଂ ଲକ୍ଷ୍ମୀନାରାୟଣ ବିରାଜିତ। ସେ ବୃଦ୍ଧ କିଛି କ୍ଷଣ ସ୍ତବ୍ଧ ହୋଇ ଯାଆନ୍ତି। ମନେ ମନେ କାନ୍ଦି ପକାନ୍ତି। ଧୀରେ ଧୀର ସ୍ୱରରେ କହନ୍ତି, ଠାକୁର, ହଜାର ହଜାର ବର୍ଷ ଧରି ତପସ୍ୟା କରୁଥିବା ତପସ୍ୱୀମାନଙ୍କୁ ଯାହାଙ୍କ ଦିବ୍ୟ ସ୍ୱରୂପ ଦେଖିବା ପ୍ରାୟ, ଆଜି ଏଇ ହତଭାଗା ଜଣକୁ ତାଙ୍କରି ଦର୍ଶନ ଦେଉଛ। ଧନ୍ୟ ଭଗବାନ, ଧନ୍ୟ। କହି ଧୀରେ ଧୀରେ ପଛେଇ ପଛେଇ ବାହାରି ଯାଉଥାନ୍ତି, ସେତିକିବେଳେ ଶୂନ୍ୟରୁ ବାଣୀ ହେଲା, ଦେଖିଛ, ଗୋପନ ରଖିବ, ଅନ୍ୟଥା ତୁମର ପ୍ରାଣ ଚାଲିଯିବ। ଜଗତର ନାଥ ଜଗନ୍ନାଥ କମଳ ନୟନ ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କ ଛାଇ ସଦୃଶ ବିରାଜିତ, ଯାହାଙ୍କ ମୁଖ ରତ୍ନ ସିଂହାସନ ଆଡ଼କୁ ଥାଏ ଏବଂ ପଛଭାଗ ବୃଦ୍ଧଙ୍କ ସମ୍ମୁଖକୁ ଥାଏ। ରାତି ପାହିଯାଏ। ସବୁ ସେପଟେ ବଡ଼ ଦାଣ୍ଡରେ ଭକ୍ତମାନଙ୍କ ଉତ୍କଣ୍ଠା ଲାଗି ରହିଥାଏ, କେତେବେଳେ ଦ୍ୱାର ଖୋଲାଯିବ ଏବଂ କାହା କ'ଣ ହୋଇଛି ସେବାୟତ ସବୁ ଜାଣିବା ପାଇଁ ସମସ୍ତେ ବ୍ୟାକୁଳ ହୋଇଥାନ୍ତି। ଦ୍ୱାର ଖୋଲିବା ବେଳକୁ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ମନ୍ଦିର କମ୍ପି ଉଠୁଥାଏ। ସମସ୍ତେ ଗୁପ୍ତ ସେବାୟତଙ୍କୁ ବାରମ୍ବାର ପଚାରୁଥାନ୍ତି, କାଲି ରାତିରେ କ'ଣ ଘଟିଲା? ଏପଟେ ମହାପ୍ରଭୁଙ୍କ ନିର୍ଦ୍ଦେଶ ବୃଦ୍ଧଙ୍କ ମନରେ ଆସୁଥାଏ। ବୃଦ୍ଧ ବାହାରକୁ ଧୀରେ ଧୀରେ ବାହାରକୁ ଆସନ୍ତି। ବଡ଼ଦାଣ୍ଡରେ ସବୁ ତାଙ୍କୁ ଘେରି ରହିଥାନ୍ତି। ବୃଦ୍ଧ ଜଣକ ନୀଳଚକ୍ରକୁ ଅନାଇ ମନେ ମନେ ମନସ୍ଥ କରନ୍ତି, ଯାହା ହେବ ହେଉଥାଉ, ଏ ସତ୍ୟ ଗୋପନୀୟ ରଖିବି ନାହିଁ। ଏ ଜୀବନ ଏମିତିରେ ବି ସାର୍ଥକ। ଭଗବାନଙ୍କ ସତ ଦୁନିଆକୁ ଆଣିବାକୁ ପଡ଼ିବ। ଏମିତି ଭାବି ଭାବି ସବୁକିଛି ପ୍ରକାଶ କରିଦିଅନ୍ତି। ବାସ୍, ଏକଥା ସରିଛି କି ନାହିଁ, ନୀଳଚକ୍ରକୁ ଚାହିଁ ଚାହିଁ ସେମିତି ସେଇଠି ଟଳି ପଡ଼ିଲେ। ଆଜି ବି ସେ ଗୁପ୍ତ ସେବାୟତଙ୍କ ପ୍ରତିମୂର୍ତ୍ତି ତାଙ୍କ ସାହିରେ ମୂର୍ତ୍ତି କରି ରଖାଯାଇଛି। ଜୟ ଜଗନ୍ନାଥ।